ଝୁଲରେ ନିତାଇ ଝୁଲ ଗୀତ ଗାଇବା ସହିତ ଲୋକଙ୍କୁ ମଧ୍ୟ ଝୁମାଇଲେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା। ରଥଯାତ୍ରାର ତୃତୀୟ ଦିନରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଲୋକମାନଙ୍କୁ ଦର୍ଶନ ଦେଉଥିବା ବେଳେ ମଞ୍ଚରେ ଗୀତ ଗାଇ ଲୋକମାନଙ୍କର ମନୋରଞ୍ଜନ କରିଥିଲେ ଶେରଗଡ଼ର ତହସିଲଦାର। ଅଳରିଗଡ଼ ମହାପ୍ରଭୁଙ୍କ ରଥଙ୍କ ରଥକୁ ଗଞ୍ଜାମ ଜିଲ୍ଲାପାଳ ଚିରାପହରା କରିଥିଲେ। ଶେରଗଡ଼ ତହସିଲଦାରଙ୍କ ଏଭଳି କାର୍ଯ୍ୟକ୍ରମକୁ ଲୋକମାନେ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକୁ ଲୋକମାନେ ସ୍ୱାଗତଯୋଗ୍ୟ କରିଛନ୍ତି। ତୋ ଆଖିଆ